ଦ୍ରୁତଗତି ମହାବିପତ୍ତି। ଗୋଟିଏ ଥର ମନ ଦେଇ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। ଶୂନ୍ୟ ମୃତ୍ୟୁ ସପ୍ତାହ ଚାଲୁଛି। ଓଭରଟେକ୍ କଲାବେଳେ ସାବଧାନ। ମା ଗର୍ଭରୁ ସଂସାରକୁ ଆସିବା ପାଇଁ ମାତୃଗର୍ଭରେ 9 ମାସ ରହି ଅପେକ୍ଷା କରୁଛି। ଚାଲିବା ପାଇଁ 2 ବର୍ଷ, ସ୍କୁଲରେ ପ୍ରବେଶ ପାଇଁ 3 ବର୍ଷ, ଭୋଟ ଦେବା ପାଇଁ 18 ବର୍ଷ, ଚାକିରି କରିବାକୁ 22 ବର୍ଷ, ବିବାହ କରିବାକୁ 25ରୁ 30 ବର୍ଷ। ଏହିପରି ଅନେକ ମୌକା ପାଇଁ ଆମେ ଅପେକ୍ଷା କରିଥାଉ। କିନ୍ତୁ ଗାଡ଼ି ଓଭରଟେକ୍ କଲାବେଳେ 30 ସେକେଣ୍ଡ ବି ଅପେକ୍ଷା କରିପାରୁନା। ଯଦି ଦୁର୍ଘଟଣା ହୋଇ ନ ମରି ଆଘାତ ପାଇ କୌଣସି ମତେ ବଞ୍ଚିଯାଉ ତ ତାହାକୁ ରିକଭରି କରିବା ପାଇଁ ମେଡ଼ିକାଲରେ କେତେ ଘଣ୍ଟା, କେତେ ଦିନ, କେତେ ମାସ ବା କେତେ ବର୍ଷ ଲଗାଇ ଦେଇଥାଉ। କିଛି ସେକେଣ୍ଡର ତରବର କେତେ ବଡ଼ ପରିଣାମ ଆଣିଦେଇପାରେ। ଯିବା ଲୋକ ଚାଲିଯିବେ, କିନ୍ତୁ ପଛରେ ବିକଳାଙ୍ଗ ହୋଇ ରହିଥିବା ଲୋକମାନଙ୍କର ଅବସ୍ଥା କ'ଣ ହେବ? ଏହା ଉପରେ କ'ଣ କେହି କେବେ ବିଚାର କରୁଛେ? ଆଉ ସବୁବେଳେ ଭାଗ୍ୟ ବା ନିୟତିକୁ ଦୋଷ ଦେଉଛି। ଏଣୁ ବନ୍ଧୁ, ଠିକ୍ ରାସ୍ତାରେ ଠିକ୍ ବେଗରେ ଗାଡ଼ିକୁ ନିଜ ନିୟନ୍ତ୍ରଣରେ ରଖି ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଲାନ୍ତୁ ଆଉ ସୁରକ୍ଷିତରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଆପଣଙ୍କ ନିରୀହ ପରିବାର ଆପଣଙ୍କ ଅପେକ୍ଷା କରିଛି। ଆପଣ ସାରା ଦୁନିଆ ପାଇଁ ଜଣେ ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ଆପଣଙ୍କ ପରିବାର ପାଇଁ ଆପଣ ହିଁ ସାରା ଦୁନିଆ। ଦୟାକରି ମେସେଜଟିକୁ ସେୟାର କରି ଲୋକଙ୍କୁ ସଚେତନ କରାନ୍ତୁ। ଆମେ ବଦଳିଲେ ଯୁଗ ବଦଳିଯିବ। ଆମେ ବଦଳିଲେ ଯୁଗ ସୁଧରିବ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।